ଚାବି ପ୍ରଥମ ବିଷୟ ହେଉଛି ଚାଷୀ ନାଁରେ ସମସ୍ତେ ଚାଷୀ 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 ସମସ୍ତେ ଚାଷୀ କହୁଛନ୍ତି, କିନ୍ତୁ ଆମେ ଯେଉଁ ଅଙ୍ଗେଇ ଲିଭାଉଛୁ ପ୍ରକୃତ ଚାଷୀ ପାଇଁ କେହି ନାହାନ୍ତି। ବର୍ତ୍ତମାନ ଆଜି ଯେଉଁ ଆମର ଏଇଠି ସମସ୍ୟା ହେଇଛି, ଧାନ ବିଶେଷ ଟାର୍ଗେଟ୍ ଅଛି କିନ୍ତୁ କମ୍ ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆହୁରି 4000 କ୍ୱିଣ୍ଟାଲ୍ ପ୍ରାୟ ଯିବା ପାଇଁ ଅଛି, କିନ୍ତୁ ଟୋକେନ୍ ଲାଭ ସେବା ଉପରେ ଆଜି କି କେତେଟା ଆଜି ବି ମାନେ ହେଇଗଲା। ତେଣୁକରି ଆମେ କହିବା କଥା ଆମର ସମସ୍ତ ଧାନ ଯେପରି ଯିବ ସେଇଟା ପାଇଁ ଆମେ ପ୍ରଶାସନକୁ ସରକାରୀ କଳକୁ ବା ରାଜନେତାମାନଙ୍କୁ ଅନୁରୋଧ କରିଥିଲୁ। ବିଗତ 8 ତାରିଖ ଦିନ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ସମସ୍ତ ସହିତ ମିଶିଥିଲୁ, କିନ୍ତୁ ସେମାନେ ହଁ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଧାନ କାହିଁ ଆଜି ଉଠିବାର ମଧ୍ୟ ଆଜି କିଛି ଏମିତି ଦେଖାଯାଉନି। ଆମର ଆହୁରି ଯେଉଁ 4000 ପର୍ କ୍ୱିଣ୍ଟାଲ୍ ଯିବା ପାଇଁ ଅଛି, ସେଠି ନ ଗଲା ପର୍ଯ୍ୟନ୍ତ ଆମେ ଏଇଠି ଦରକାର ପଡ଼ିଲେ ନ ଖାଇ ନ ପିଇ ଆମେ ଏଠି ଖାଇ ବସିବୁ। ଦାବି ଆଜ୍ଞା, ଆମେ 8/2/2021 ଯାଇଥିଲୁ ଆମେ ସିଏସ୍ ଅଫିସ୍ ଚିଫ୍ ସିଏସ୍ ପାଖକୁ ଦାୟୀପତ୍ର ନେଇକି ଯାଇଥିଲୁ। ତାଙ୍କେ କହିଲେ ଟାର୍ଗେଟ୍ ଅଛି, ସୋସାଇଟି ସେକ୍ରେଟାରୀ ପଚାରିଲେ ଟାର୍ଗେଟ୍ ନାହିଁ ବୋଲି, ମିଲର୍ର ସମସ୍ୟା ରହୁଛି। ବିଭିନ୍ନ ପ୍ରକାର ଆଲୋଚନା ହେଲା ପରେ ଆମ ସିଏସ୍ କହିଲେ କି ନାହିଁ ଆମର ଟାର୍ଗେଟ୍ ଅଛି, ସେମାନେ କାହିଁକି ନେଉଛନ୍ତି, ମୁଁ ମିଲର୍କୁ ଡାକିକି ବସିକି ଆଲୋଚନା କରିବି। ମିଲର୍ ଆସିଲେ, ମିଲର୍ ଆସିଲା ପରେ ଆଲୋଚନା ହେଲା, 2-4 ଜଣ ଚାଷୀଙ୍କର ଧାନ ଯାଇଛି ଆଜ୍ଞା, କଲା ପରେ ପୁଣି ଆଉଥରେ ସେହି ପ୍ରକାର ଅବସ୍ଥା ହେଇଛି। ପଚାରିଲେ ମାନେ ଆହୁରି ଆମେ ଦେଖିବାକୁ ଚାହୁଁଛୁ କି ଗୋବା ସେକ୍ରେଟାରୀ ଯିଏ ଅଛନ୍ତି ସେମାନେ ତାଙ୍କ ନିଜ ଗାଁର ଗାଡ଼ି ଯାଉଛି, କିନ୍ତୁ ଅନ୍ୟ 4ଟି ଗାଁର ସେ ଯାଉନି, ସେ ଅନ୍ୟ ଗାଡ଼ି ଯାଉଛି କିନ୍ତୁ ବରଙ୍ଗ ମାଧପୁର ନୂଆପଲ୍ଲୀ ରଙ୍ଗମାଟିଆ ଗାଡ଼ି ଟୋଟାଲ୍ ଗଡ଼ୁନି ଏକା। ମୁଁ ଜାଣୁଛି କି ଯେତିକି ଜାଣିବାକୁ ପାଇଲି, ଏ ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ଗୋବାର ମନମୁଖୀ ଶାସନ ଚଲାଉଛନ୍ତି, ଆଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ, ଆଉ ଆମର ପୁନର୍ବାର ଗୋଟେ ସେକ୍ରେଟାରୀ ଦିଆଯାଉ। ଆଉ ଆମେ ତୁରନ୍ତ ଦାବି କରୁଛୁ ଧାନ ମଧ୍ୟ ଯେତେ ଶୀଘ୍ର ପାରିବ ନଯିବ, ଆଗାମୀ ଦିନରେ ବାରମ୍ବାର ଏମିତି ରାଜରାସ୍ତାକୁ ଓହ୍ଲାଇବୁ, ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ ଆମେ। ମୁଁ କହିବାର କ'ଣ, ଆମର ଆନ୍ଦୋଳନ ଚାଲିଛି ମାନେ ଆମେ ତଳ ଦିନେ 8/2/2021 ଦିନ ଆମେ ପ୍ରାୟ 80-100 ଜଣ ଚାଷୀ ସିଏସ୍ ଅଫିସ ସାର୍ଙ୍କୁ ମିଶିଥିଲୁ, ତାଙ୍କୁ ଆମର ଦାବି ଜଣାଇଥିଲୁ ଯେ ଆମର ବଡ଼ମାଧପୁର ପଞ୍ଚାୟତରେ 440 ଜଣ ଚାଷୀଙ୍କର ରେଜିଷ୍ଟ୍ରିଭୁକ୍ତ ହେଇଛି, କିନ୍ତୁ ସବୁ 80 ଜଣଙ୍କର ଧାନ ଚାଷୀଙ୍କର ଯାଇଛି, ଆଉ ବାକି ତକ ଧାନ ଯିବା ପାଇଁ ଆମକୁ ମିଲରବାଲାମାନଙ୍କୁ ଡାକିକିରି ସେଇଠି ପ୍ରତିଶ୍ରୁତି ଦେଲେ, ତଥାପି ସେଇ ଭିତରେ 20 ଜଣଙ୍କର ଚାଷୀଙ୍କର ଧାନ ଗଲା, ଆଉ ବଳକା ଧାନ ବର୍ତ୍ତମାନ ଆଜି ଲାପ୍ସ ହେବାକୁ ଯାଉଛି। ତେଣୁ ଆମର ଚାଷୀଙ୍କର ଦୁଃଖ ଯଦି ସାର୍ମାନେ ବୁଝିବେନି, ବାରମ୍ବାର ଅଫିସକୁ ଦୌଡ଼ିବା ସତ୍ତ୍ୱେ ଦେଖିଲୁ ଆଉ କିଛି ଆମକୁ ଉପାୟ ନାହିଁ, ବାଧ୍ୟ ହେଇକିରି ଆମେ ରାଜରାସ୍ତାରେ ଏବେ ଧାରଣାରେ ବସୁଛୁ। ଆଉ ଯଦି CSO ସାର୍, ତହସିଲଦାର ଏମାନେ ଯଦି ଆମ ପାଖକୁ ନ ଆସିବେ, ଆମେ ଏମିତି ଅହରହ ଆମେ ଏଇ ଚାଷୀମାନେ ଧାରଣାରେ ବସିବୁ।